ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ବୋମାମାଡ଼। ଗତକାଲି ରାତ୍ରର ବିଳମ୍ବ ପ୍ରହରରେ ସାଲେପୁର ଥାନା ରାମକୃଷ୍ଣପୁର ପଞ୍ଚାୟତର ପାଟପାରି ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ପରିବାର ଉପରେ ବୋମାମାଡ଼ ହୋଇଛି। ପାଟପାରି ଗ୍ରାମର ଅଶୋକ କୁମାର ସାମଲ କଟକ ଶୈଳବାଳା ମହାବିଦ୍ୟାଳୟରେ କାର୍ଯ୍ୟ କରନ୍ତି। ଗତକାଲି ରାତ୍ରରେ ଅଶୋକ ତାଙ୍କ ଘରେ ଅନୁପସ୍ଥିତ ରହିଥିଲେ। ତାଙ୍କ ପରିବାର ଲୋକେ ଖାଇ ପିଇ ଘରେ ଶୋଇଥିଲା। ରାତ୍ରର ବିଳମ୍ବ ପ୍ରହରରେ ଅଶୋକଙ୍କ ଘର ଉପରକୁ କେତେକ ଅଚିହ୍ନା ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ ତାଙ୍କ କୋଠାଘରର ବହୁ ଅଂଶ କ୍ଷତିଗ୍ରସ୍ତ ହୋଇଛି। ବୋମା ମାଡ଼ରେ ତାଙ୍କ ଘରର ଆଗରେ ଥୁଆ ହୋଇଥିବା ଏକ ୱାଗନର ଗାଡ଼ି ନମ୍ବର OD 05 AX 9285 କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଶୋକଙ୍କ କନ୍ୟା ଅଳକା ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ନିକଟରେ ଅଶୋକ ଦାସଙ୍କୁ କେତେକ ଦୁର୍ବୃତ୍ତ ମୋବାଇଲ ଯୋଗେ ହତ୍ୟା ଧମକ ଦେଇଥିଲେ। ଆସନ୍ତୁ ଶୁଣିବା ଅଶୋକ ସାମଲଙ୍କ ଝିଅ କ'ଣ କହୁଛନ୍ତି। ନାଁ ହେଉଛି ଅଳକା ସାମଲ। ହଁ, କାଲି ଆକ୍ଚୁଆଲି ବାପା ଭାଇ ସେମାନେ ବାହାରେ ରହୁଛନ୍ତି। ସେ ବି ବାହାରେ ଯାଇ, ବାପା କଟକରେ, ଭାଇ ଭୁବନେଶ୍ୱରରେ। ଆମେ ଘରେ କେବଳ ମୋ ମାଆ, ମୁଁ, ମୋର ଗୋଟେ 9 ମାସର ଝିଅ, ତିନି ଜଣ ହିଁ ରହୁଛୁ। ଆଉ ସବୁବେଳେ ଆମ ଘର କବାଟ ଦିଆଯାଏ। ଯେହେତୁ ଆମ ଘର ଭିତରେ ସବୁ ଆଭେଲେବୁଲ୍ ଅଛି, ଆମେ ଘରୁ ପଦାକୁ ବେଶୀ ବାହାରୁନା। ଘର ଗ୍ରିଲ୍ଟା ଆମର ସବୁବେଳେ ଦିଆ ହେଇଥାଏ। ତ କାଲି ଆମେ 1, 1:30 ରାତିରେ ଶୋଇଲୁ। ସବୁ କାମ ଫାମ ସାରିକି, ଝିଅର ଖାଇ ପିଇ ଝିଅ ବି ଶୋଇଲା। ଆମେ 1, 1:30 ରାତିରେ ଶୋଇଲୁ। ତ ଆଜି ସକାଳୁ ଉଠି ଦେଖିଲା ବେଳକୁ ଯେ ମାନେ ଗାଡ଼ି ଆଉ ନାହିଁ। ଗାଡ଼ି ପୁରା ଆମ ଘର ଆଗରେ ଗାଡ଼ିଟା ଥୁଆ ହୁଏ, ଫୋର୍ ହ୍ୱିଲର୍ଟା। ତ ସେଇଟା ପୁରା ଗାଡ଼ି ଆଉ ଅବସ୍ଥା କିଛି ନାହିଁ। ଏତେ ଜୋରସେ କିଏ ବମିଂ କରିଛି, ଯେଉଁଟାକି ଆମର ଘର କାନ୍ଥ, ନୂଆ ଘର, ୱାନ୍ ଇୟର୍ ହେବ, ଗାଡ଼ି ବି ୱାନ୍ ଇୟର୍, ତ ନୂଆ କାନ୍ଥ, ଟାଇଲ୍ ସେଗୁଡ଼ା ବି ସବୁ କଣା ହେଇଯାଇଛି। ଆଉ କଲର୍ ଫଲର୍ ବି ନୂଆ ଦିଆହେଇଛି, ସେଗୁଡ଼ା ସବୁ ଛାଡ଼ି ଯାଇଛି। ଆଉ ଗାଡ଼ି ତ ଆପଣ ସେ ସମସ୍ତେ କହିବା ଅନୁସାରେ ଯେଉଁ ସାଉଣ୍ଡଟା ଶୁଣିଛନ୍ତି, ସେମାନେ 3ଟାରୁ 4ଟା ଭିତରେ ଶୁଣିଛନ୍ତି। ମୋ ମା ବି ନିଜେ ଶୁଣିଛି, ଘରେ ଶୋଇଥିଲା। ତ ସିଏ କହିବା କଥା ଯେ ମୁଁ ଭାବିଲି ଯେହେତୁ ଗାଁରେ କାର୍ତ୍ତିକେଶ୍ୱର ହେଉଛନ୍ତି, ମାଇକ୍ ଫାଇକ୍ ବଜାଉଛନ୍ତି, ତ ବାଣ କିଏ ଫୁଟଉଥିବେ, ପୂଜା ଫୂଜା ଟାଇମ୍ ବାଣ ଫୁଟଉଛନ୍ତି, ତ ମୁଁ ଏତେଟା ଆଉ ଧ୍ୟାନ ଦେଲିନି। ତ ଆମେ ସକାଳୁ ଉଠିକି ଦେଖିବାକୁ ଗାଡ଼ି ଅବସ୍ଥା ଏଇଆ, ଘର ଅବସ୍ଥା ଏଇଆ। ଏମିତିକି ଏତେ ଜୋରସେ ବମିଂଟା ହେଇଛି, ନଡ଼ିଆ ଗଛ ପାଖରେ ଥିବା ନଡ଼ିଆ ଗଛ ବି କଣା ହେଇକି କଳା ପଡ଼ିଯାଇଛି। ପୋଲିସରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି, ଗାଁ ଲୋକମାନେ ବି ସବୁ ଡାକିକି ଦେଖେଇଲୁ। ପୋଲିସରେ ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର୍ ଦେଲୁ। ପୋଲିସ ବି ଆସିଲେଣି, ତଦନ୍ତ ବି କଲେଣି। କ'ଣ ଆପଣଙ୍କ କିଛି ପୂର୍ବ ଶତ୍ରୁତା ଥିଲା? ପୂର୍ବ ଶତ୍ରୁତା ସେମିତି ଆମେ କେମିତି କହିବୁ? ପୂର୍ବ ଶତ୍ରୁତା ପର୍ଟିକୁଲାର ତ ଜଣକୁ ପଏଣ୍ଟ ଆଉଟ୍ କରି କହିପାରିବୁନି ଯେ ଏଇ ଆମ ଶତ୍ରୁ ବୋଲିକି। ସେମିତି ପଛପଟେ ବହୁତ ଶତ୍ରୁ ତ ଅଛନ୍ତି। ତେଣୁ କିଏ ସେ କାମ କରିଛି, କିଏ ନାହିଁ, ସେଇଟା ଆମେ କେମିତି କହିବୁ? କାହାକୁ ତ ଆମେ ଦେଖିନୁ ନା। ଦେଖିଥାନ୍ତୁ କି ପର୍ଟିକୁଲାର ଜାଣିଥାନ୍ତୁ ଗୋଟେ ଶତ୍ରୁ ଅଛି, ହଁ ଏଇ ହେଇଥିବ। ସେମିତି କିଏ ବି ପଛରେ ଶତ୍ରୁ ଥାଇପାରେ। ସେମିତି କାହାକୁ କହିହେବନି ଯେ ଇଏ ଶତ୍ରୁ ବୋଲିକି। ନିଶ୍ଚିତ କୋଇଲିରୁ ବଲ୍ଲଭ ଚରଣ ପଲେଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।